ଆଜି ଆମ୍ ଆଦମୀ ପାର୍ଟିର ସଦସ୍ୟତା ଅଭିଯାନର ଦ୍ୱିତୀୟ ଦିବସରେ ଆଜି ଆମେ ଅଛୁ ପାଟଣା ନିର୍ବାଚନ ମଣ୍ଡଳୀ ସାରପଡ଼ା ବ୍ଲକ ଗଣ୍ଡବଡ଼ା ପଞ୍ଚାୟତର ତେଲିପଡ଼ା ଗାଁରେ, ଯେଉଁଥିରେ ଆମେ ଆସିଛୁ, ସଦସ୍ୟତା ଅଭିଯାନ ଆରମ୍ଭ କରିଛୁ ଏବଂ ସେଥିରେ କିଛି ଲୋକମାନଙ୍କର ସମସ୍ୟା ମଧ୍ୟ ରହିଛି। ସେ ତାଙ୍କ ସହିତ ଡିସ୍କସନ୍ ହେଲା ପରେ ସେମାନେ ସେ ସମସ୍ୟା ବାବଦରେ ସେମାନେ କହୁଥିଲେ ଯେ ତାଙ୍କର 3-4 ବର୍ଷ ହେଲାଣି ପାଣି ପାଇପ୍ ଆସିପାରୁନାହିଁ କି ପାଣି ଆସିପାରୁନାହିଁ। ପାଣି ପାଇପ୍ ତାଙ୍କର ଦିଆ ହେଲାଣି 4 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପାଣି ଆସିପାରୁନାହିଁ। ଏ ଲୋକଙ୍କର ସମସ୍ୟା ରହିଛି ଆଉ ବିଭିନ୍ନ ସମସ୍ୟା ରହିଛି। ତାଙ୍କ ଗାଁର ଯେ ଏନ୍ଆର୍ଜିଏସ୍ କାମ କେବେ 2 ବର୍ଷ ହେଲାଣି ତାଙ୍କର ପଡ଼ି ରହିଛି। କେହି ଲୋକ କାମଧନ୍ଦା ପାଉନାହାନ୍ତି, ଯାହାଫଳରେ ସେମାନେ ବାହାରକୁ, ବାହାର ରାଜ୍ୟକୁ ମଧ୍ୟ ଯାଉଛନ୍ତି ଦାଦନ ଖଟିବା ପାଇଁ। ଲୋକମାନେ କିଛି କାମଧନ୍ଦା ପାଉନାହାନ୍ତି। ତେଣୁ ଏଇସବୁ ଡିସ୍କସନ୍ ଆମେ ତାଙ୍କ ସହିତ କଲୁ। ବାକି ଲୋକମାନେ, ଆମ ଗାଁ ଲୋକମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆମେ ଡିସ୍କସନ୍ କରିବା, ପଚାରି ବୁଝିବା ସେମାନଙ୍କର କ'ଣ ସବୁ ସମସ୍ୟା ରହିଛି। ପ୍ରଥମେ ମୋ ସାଙ୍ଗକୁ ପଚାରିବି ଯେ କ'ଣ ସବୁ ଆପଣଙ୍କର ପାଣି ସମସ୍ୟା କ'ଣ ରହିଛି, ଟିକେ କହିଲେ। ଆଜ୍ଞା, ଏଇଟା ଗୋଟେ ତ ରେଭିନ୍ୟୁ ଭିଲେଜ୍ ଏଇ ଗଣ୍ଡଗଡ଼ା ଜିପିର। ତେବେ ଏପର୍ଯ୍ୟନ୍ତ ପାଣି ଟିକେ ଏପର୍ଯ୍ୟନ୍ତ ଆସିପାରି ନାହିଁ, ବଡ଼ ଦୁଃଖର କଥା। ଆଉ ଏଠି ପଦସ୍ଥ କର୍ମଚାରୀମାନଙ୍କୁ ବି କୁହାହେଇଛି, ସେମାନେ ଆମ କଥାକୁ ଟିକେ ବି ରେସ୍ପଣ୍ଡ କରିନାହାନ୍ତି। ଆଉ ଅଧିକ କ'ଣ କହିବି? ଏଠି ଯେମିତି ଆମର ଗୋଟେ ଧରନ୍ତୁ, ଏଇଟା ଗୋଟେ ଜନଜାତି ଗାଁ, ଯେମିତି ହେବା କଥା ଆଡ଼ଭାନ୍ସ କିଛି ବି ହେଇପାରୁନି। ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ ଆଉ ସରକାରଙ୍କୁ ତ ଆମେ ସରକାରୀ କର୍ମଚାରୀଙ୍କୁ କହିଛୁ। ତେବେ ତାଙ୍କ ମୋର ଖାଲି ଗୋଟେ ଆଶ୍ୱାସନା ମିଳିଛି, କିଛି କାମ ହେଇନି। ଏଇ ଭଙ୍ଗା ଦଦରା ଦେଖୁଛନ୍ତି, ଏଇଟା ଗୋଟେ ପାଲା ମଣ୍ଡପ, ଠାକୁରଙ୍କର ପାଲା ମଣ୍ଡପ। ଏଇଟା 100 ବର୍ଷର ଅନୁଷ୍ଠାନ କି ଅଧିକା ହେବ ଆମେ ଜାଣିନି କେବେରୁ। କିନ୍ତୁ ଏଇ ଭଙ୍ଗା ଦଦରା ଷ୍ଟେଜ୍ ତଳେ ଅଛି, ଫଟୋଟା ଉଠେଇକି ଛାଡ଼ି ଦିଅନ୍ତୁ, ଏଇଟା ବି ରଖିକି। ଆଉ କୂଅଟା ଏଇଟା ଭଙ୍ଗା ଦଦରା ହେଇକି ପଡ଼ିଛି, ଏଇଟା ଦେଖୁଛନ୍ତି, ଏତେ ବଡ଼ କୂଅଟା। ଆଉ କ'ଣ ଆଉ କହିବି ଅଧିକା? ଯାହା ଅଛି ପରେ କହିବା ଆଉ। ଆଉ କାମ କାମ ଦାମ କ'ଣ ମିଳୁଛି? କାମ କହିଲେ ଆଜ୍ଞା, ଆମର କିଛି ନୁହଁ। ଏଠି ଖାଲି ଏନ୍ଆର୍ଜିଏସ୍ ଫଣ୍ଡ ଗୁଡ଼ିକ ଚାଲୁଥିଲା, ସିଏ ବି ପୁଣି ବନ୍ଦ କରିଦେଲେ ସରକାର। କେତେ ଦିନ ହେଲାଣି ବନ୍ଦ ହେଇକି ହେଲା ଅଛି? ଇଏ ପ୍ରାୟତଃ 6 ମାସ 8 ମାସ ଭିତରେ ବନ୍ଦ ହେଇ ସାରିଲାନି। ଆମର ରୋଜଗାର କହିଲେ କିଛି ନୁହଁ ଆଜ୍ଞା, ଖାଲି ଏମିତି ଦୈନ ଜୀବନ, କାହା ଘରେ ମୂଲିଆ ଖଟିବା, ସେଇ ଅନୁସାରେ ଚଳୁଛୁ ଆଉ। କେତେ ଦିନ ହେଲାଣି କାମ ବନ୍ଦ ହେଇକି ଅଛି? ପ୍ରାୟତଃ ନୂଆ ସରକାର ଆସିବା ଦିନରୁ ହିଁ ଏନ୍ଆର୍ଜିଏସ୍ କାମ ବନ୍ଦ ରହିଛି ଆଉ। ନୂଆ ସରକାର 2 ବର୍ଷ ହେଲାଣି। ଆଜ୍ଞା। ତାହେଲେ ସରକାର କ'ଣ କାମ କିଛି କରୁନାହାନ୍ତି? କାମ ଦଉନାହାନ୍ତି, ଆମେ କାମ କରିବୁ କ'ଣ? ନାଇଁ ନାଇଁ, 2 ବର୍ଷ ହେଲାଣି ଯେଉଁ କାମ ବନ୍ଦ ହେଇଛି, ସେଥିପାଇଁ ସରକାର କ'ଣ କହିବେ? ସରକାରକୁ ଅନୁରୋଧ ରହିବ, ସେ ଏନ୍ଆର୍ଜିଏସ୍ କାମ ଦିଅନ୍ତୁ, ଯୋଗାଇ ଦିଅନ୍ତୁ। ଆଚ୍ଛା, ତ ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ନେତାମାନେ ଆସୁଛନ୍ତି? ହଁ, ନେତାମାନେ ତ ନିହାତି ଘରେ ଘରେ ପହଞ୍ଚନ୍ତି, ମୁଣ୍ଡିଆ ମାରୁଛନ୍ତି, ସେ କଥା କହିକି ଯାଉଛନ୍ତି, କାମ କିଛି ହେଉନାହିଁ ଆଉ। କାମ କିଛି ହଉନାହିଁ, କିନ୍ତୁ ସେତେବେଳେ ଆସିଲା ବେଳେ ସେ କ'ଣ କହୁଛନ୍ତି? ପଇସା ଦେଇକି ଭୋଟ ଦିଅ। ପଇସା ଦେଇ, ପ୍ରତିଶ୍ରୁତି ଦେଇକି, ଖାଲି ଭୋଲାଣିଆ କହିକି ମତେଇକି ସେ ଭୋଟ ନେଉଛନ୍ତି ଆଉ। ଆଚ୍ଛା, ବିଜେଡି ଆସିଲା, ତାପରେ ବିଜେପି ଆସିଲା। ବିଜେପି ଆସିଲା, ଆଉ କେଉଁ ସରକାର ଆସିବ, ସେ ତ ପୁଣି କ'ଣ କହିବ, ହିସାବ ଅଛି ଆଉ। ଆଚ୍ଛା, ତେଣୁକି ଆମେ ଆମ କାମ ସେମିତି ଯେମିତି ରହିବା କଥା ରହିଯାଉଛି। ସରକାର ବଦଳୁଛନ୍ତି, ହେଲେ କାମ ହଉନାହିଁ। ସରକାର ବଦଳୁଛି, କାମ ବଦଳୁ ନାହିଁ। କାମ, ନୂଆ କାମ କିଛି ଯୋଗାଇ ନାହାନ୍ତି। ଆଚ୍ଛା, ଆପଣ କ'ଣ କହିବେ ଧରଣୀ ବାବୁ? ମୁଁ କହିବି ଆଜ୍ଞା କ'ଣ, କାମ ତ ସେମିତି କିଛି ହେଉନାହିଁ। ବହୁତ ଅଭାବ ଅସୁବିଧାରେ ଏଇ ଜନଜାତି ଗାଁରେ ଆମେ ପଡ଼ି ରହିଛୁ। ଆଉ ସରକାର କ'ଣ, କର୍ମଚାରୀମାନେ କେହି କିଛି ଶୁଣୁନାହାନ୍ତି। ଏଇ ଦେଖନ୍ତୁ, ପିଇବା ପାଣି ଟିକେ ଭଙ୍ଗା ଦଦରା କୂଅରେ ଚାଲିଛି। ଏ ଯେଉଁ ସ୍ୱଜଳ ଧାରା ଦେଲେ କିଛି କାମ ହେଉନାହିଁ, ପାଣି ଟିକେ ହେଉନାହିଁ। ସ୍ୱଜଳ ଧାରା, ସେ ମେଗା ପାଇପ୍, କିଛିରେ ବି ପାଣି ଆସୁନାହିଁ। ଆଚ୍ଛା, ଆପଣମାନେ କ'ଣ କହିବେ? ଆପଣ କାମ କାମ ମିଳୁଛି? ନା, କାମ ମିଳୁନି। କିଛି କାମ ମିଳୁନି? ନା। ଏନ୍ଆର୍ଜିଏସ୍ କାମ? ନା, କିଛି କାମ ମିଳୁନି ଆମକୁ। ଆଉ ସରକାର କହୁଛନ୍ତି ଯେ 100 ଦିନର କାମ ଯୋଗାଇ ଦେଉଛନ୍ତି। ସରକାର ସେମାନେ ଜାଣିଥିବେ କୋଉ କାମରେ କୋଉଠି ଇଏ କରୁଛନ୍ତି। ସବୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ତାହେଲେ? ଆଜ୍ଞା। ହଉ ହଉ, ଧନ୍ୟବାଦ।